ସମସ୍ତଙ୍କୁ ନମସ୍କାର। କେନ୍ଦୁଝର ଜିଲ୍ଲାର ହାଟୋଡ଼ ବ୍ଲକ ଅନ୍ତର୍ଗତ ଢେଙ୍କା ଗ୍ରାମ ପଞ୍ଚାୟତର ସଙ୍ଗମ ଗ୍ରାମର ଏକ ଦୁଃଖଦ ଘଟଣାକୁ ନେଇ ଆସୁଛି ମୁଁ ଲକ୍ଷ୍ମଣ କିସ୍କୁ। ସଙ୍ଗମ ଗ୍ରାମର ନାରାୟଣ ଦେହୁରୀଙ୍କ ପୁତ୍ର ସୁଦର୍ଶନ ଦେହୁରୀ ଓରଫ ଚଗଲୁ, ବୟସ ପ୍ରାୟ 40 ବର୍ଷ ହେବ, ତାଙ୍କର ଘର ପାଖରେ ଥିବା ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ଦିନ ପ୍ରାୟ 10 ଘଟିକା ସମୟରେ ପୋଖରୀ ଆର ପାଖରେ ଥିବା ପାଚିଲା ଆମ୍ବ ଗୋଟାଇବା ପାଇଁ ପୋଖରୀ ପହଁରି ଆର ପାରକୁ ଯିବାର ଲୋକମାନେ ଦେଖିଥିଲେ। ସେଠାରୁ ଫେରି ଆସିବା କେହି ଦେଖିନଥିଲେ। ଅପରାହ୍ନ 3 ଘଟିକା ପର୍ଯ୍ୟନ୍ତ ଘରକୁ ନ ଆସିବାରୁ ଘର ଲୋକ ଏବଂ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଏକ ସନ୍ଦେହ ସୃଷ୍ଟି ହୋଇଥିଲା। ପ୍ରଥମେ ଗ୍ରାମର କିଛି ଯୁବକ ଖୋଜାଖୋଜି କରି ବିଫଳ ହେବା ପରେ ଦମକଳ ବାହିନୀଙ୍କୁ ଖବର ଦେଇଥିଲେ। ତତ୍କ୍ଷଣାତ୍ ଦମକଳ ବାହିନୀ ପହଞ୍ଚି ସୁଦର୍ଶନ ଦେହରୀ ଓରଫ ଚଗଲୁର ମୃତଦେହକୁ ମଝି ପୋଖରୀରୁ ଉଦ୍ଧାର କରିଥିଲେ। ଗାମୁଛାରେ କିଛି ପାଚିଲା ଆମ୍ବ ଧରି ସେମିତି ହାତରୁ ଖସି ନଥାଏ। ଏଥିରୁ ଜଣାପଡ଼ୁଛି, ଆମ୍ବ ଧରି ପହଁରି ପହଁରି ଆସିବା ସମୟରେ ସେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ମୃତ ସୁଦର୍ଶନ ଦେହୁରୀ ଅତି ଗରିବ ପରିବାରର, ମୂଲ ମଜୁରୀ କରି ଚଳନ୍ତି। ତାଙ୍କର ଅଜଡ଼ା ପରିବାରକୁ ପ୍ରଶାସନ ତରଫରୁ କିଛି ସହଯୋଗ କରିବାକୁ ସ୍ଥାନୀୟବାସୀ ଜଣାଇଛନ୍ତି।